ଏବେ ସବୁଆଡ଼େ ବିବାହ ଋତୁ ଚାଲିଛି। ଏବେ ଫିଲ୍ମ ଇଣ୍ଡଷ୍ଟ୍ରିରେ ସବୁ ସେଲିବ୍ରିଟି ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି। ନିକଟରେ ସୁନୀଲ ସେଟ୍ଟିଙ୍କ ଝିଅ ଆଥିଆ ସେଟ୍ଟିଙ୍କର କ୍ରିକେଟର କେଏଲ୍ ରାହୁଲଙ୍କ ସହ ବିବାହ ସରିଛି। ଗତକାଲି ଜୈସଲମେରର ସୂର୍ଯ୍ୟଗଡ଼ ପ୍ୟାଲେସରେ ବଲିଉଡ୍ ଅଭିନେତା ସିଦ୍ଧାର୍ଥ ମାଲହୋତ୍ରାଙ୍କ ସହ କିଆରା ଆଡଭାନୀ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏବେ ଆଉ ଏକ ଖବର ଶୁଣିବାକୁ ମିଳିଛି, କେନ୍ଦ୍ରମନ୍ତ୍ରୀ ତଥା ପୂର୍ବ ଟେଲି ଅଭିନେତ୍ରୀ ସ୍ମୃତି ଇରାନୀଙ୍କ ଝିଅ ସନେଲ ଇରାନୀ ଆଗକୁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ସିଦ୍ଧାର୍ଥ କିଆରାଙ୍କ ପରେ ଏବେ ସ୍ମୃତି ଇରାନୀଙ୍କ ଝିଅଙ୍କର ରାଜକୀୟ ଢଙ୍ଗରେ ବିବାହ ହେବାକୁ ଯାଉଛି। ସନେଲ ଇରାନୀଙ୍କ ବିବାହ ରାଜସ୍ଥାନରେ ଖୁବ୍ ଧୁମ୍ଧାମ୍ରେ ହେବ ବୋଲି ଜଣାପଡ଼ିଛି। ରାଜସ୍ଥାନ ଯୋଧପୁରରେ ଖିମସର ଫୋର୍ଟରେ ରାଜକୀୟ ଢଙ୍ଗରେ ବିବାହ ହେବ। ଏହି ଦୁର୍ଗ 500 ବର୍ଷ ପୁରୁଣା। ୱେଡିଂରେ ସବୁ ସେରେମୋନି ଫେବୃଆରୀ 7ରୁ ଆରମ୍ଭ ହୋଇ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ସାଲେନଙ୍କ ବିବାହ ଅର୍ଜୁନ ଭଲ୍ଲାଙ୍କ ସହ ହେବ। ତେବେ ଏହି ବିବାହ ଫଙ୍କସନରେ କେଉଁ ଅତିଥିମାନେ ଯୋଗଦେବେ ତାହା ଜଣାପଡ଼ିନି। ସମସ୍ତ ଇଭେଣ୍ଟଗୁଡ଼ିକୁ ଅତ୍ୟନ୍ତ ବ୍ୟକ୍ତିଗତ ଭାବେ ରଖାଯାଇଛି। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ତାଙ୍କ ଝିଅକୁ ରାଜକୁମାରୀ ବେଶରେ ଦେଖିବାକୁ ସବୁ ପ୍ରକାର ଉଦ୍ୟମ କରିଛନ୍ତି। ସାଲେନଙ୍କ ବିବାହ ଏଥିପାଇଁ ରାଜକୀୟ ଶୈଳୀରେ କରୁଛନ୍ତି। ଏଥିପାଇଁ ଦୁର୍ଗରେ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଅତିଥିମାନଙ୍କ ରାଜକୀୟ ଢଙ୍ଗରେ ସତ୍କାର କରାଯିବ। ଏହି ଫୋର୍ଟର ଗୋଟିଏ ପାର୍ଶ୍ୱରେ ମରୁଭୂମି ଏବଂ ଅନ୍ୟ ପାର୍ଶ୍ୱରେ ଏକ ସୁନ୍ଦର ହ୍ରଦ ରହିଛି। ସଫାରି କରିବାର ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ଦେଖିପାରିବେ। ଏହି ଦୁର୍ଗରେ ଏକ ରୋମାଣ୍ଟିକ୍ ବାତାବରଣ ପାଇପାରିବେ। ଦୁର୍ଗର କୋଠରୀଗୁଡ଼ିକରେ ସବୁ ପ୍ରକାର ଲକ୍ଜୁରିୟସ୍ ସୁବିଧା କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।